ଏବେ ଖଇ ବଛା ବଛି ଚାଲିଛି। ତାପରେ ଏବେ ଖଇକି ଧୋଇଦେବା। ଖଇ ଧୋଇ ହେଇ ସାରିଲା ପରେ ଏଇଟା ଧୁଆ ହେବା ପାଇଁ ଯାଉଛି। ଏବେ ଖଇକି ଧୋଇ ଦେଉଛୁ। ଦେଖୁଛ ଏଇଟା ଶାଗୁଦାନା, ଏଇଟା ମସଲା, ସେଟା ରାଶି, ଏଇଟା ଧୋଇ ହେଇଥିବା ଖଇ। ଏଥିରେ ଏବେ ଲୁଣ ଦେଇଦେବା। ଖଇରେ ମସଲା ଦେଇ ଶାଗୁ ଦେଇକି ଗୋଲେଇ ଦେବା। ଗୋଲେଇ ଦେଇ ସାରିଲା ପରେ ରେଡ଼ି ହେଇଗଲା ଆମର ଖଇ ବଡ଼ି। ଏବେ ଗୋଟେ ଗୋଟେ କରିକି ସେଇ ଖଟିଆରେ ପକାଇଦେବା। ତ ଦେଖନ୍ତୁ କେମିତି ଖଇ ବଡ଼ି କରାଯାଏ। ଏବେ ଏତିକି କରିସାରିଲୁଣି। तो दिल पे खई बड़ी प्रस्तुति ହେଇଗଲା ଖଇ ବଡ଼ି। ଆମେ ଆଜି 2 ଖଟ ଖଇ ବଡ଼ି କଲୁ।